ବ୍ରାହ୍ମଣ ପରିବାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ନବକଳେବର ରୋଡ ସ୍ଥିତ ଆଖଣ୍ଡଳମଣି ମନ୍ଦିର ନିକଟରେ ଥିବା ଶ୍ରୀରାମ ମନ୍ଦିର ଯଜ୍ଞ ମଣ୍ଡପରେ ଏକ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 12 ଜଣ ବ୍ରାହ୍ମଣ ପିଲାଙ୍କୁ ବ୍ରତ କରାଯାଇଥିଲା। ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ଓ ବିଜେଡିର ଯୁବ ନେତା ଷ୍ଟାଲିନ ପରିଜା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ନୂତନ ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବ୍ରାହ୍ମଣ ପରିବାର ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ସଞ୍ଜୟ ମିଶ୍ର, ସଞ୍ଜୟ ଲକ୍ଷ୍ମୀ ତ୍ରିପାଠୀ, ପରିଚାଳନା କମିଟି ସଦସ୍ୟ ସଦସ୍ୟା ମମତା ନନ୍ଦ, ବନ୍ଦିତା ମିଶ୍ର, ସ୍ନେହଲତା ଷଡ଼ଙ୍ଗୀ, ଝରଣା ଦାସ, ରୀନା ଦାସ, ମୋନାଲିସା ମିଶ୍ର, ନିରୁପମା ପଣ୍ଡା, ରଞ୍ଜନା ମିଶ୍ର, ସୋନୁ ଦେବ ପ୍ରସାଦ ଶତପଥୀ, ବିଶ୍ୱଜିତ ପୁଷ୍ପାଳକ, ଭବାନୀ ମିଶ୍ର, ଶଙ୍କର ଶତପଥୀ, ମାଧବାନନ୍ଦ ମିଶ୍ର, ସୁବ୍ରତ ଦାସ, ରାକେଶ ରୋଶନ ତ୍ରିପାଠୀ ଓ ପଣ୍ଡିତ ଭାସ୍କର ଚନ୍ଦ୍ର ଦାସ ଏହି ବ୍ରତୋପନୟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଚାର୍ଯ୍ୟମାନଙ୍କ ଦ୍ୱାରା ଚାରିକର୍ମ, କର୍ଣ୍ଣଭେଦ, ଚୂଡ଼ାକର୍ମ, ଯଜ୍ଞୋପବୀତ ଧାରଣ ଓ ହୋମ ଆଦି ବିଧିବିଧାନ କରାଯାଇଥିଲା। ଶେଷରେ ନୂତନ ବ୍ରହ୍ମଚାରୀମାନଙ୍କୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଓ ପରିଚାଳନା କମିଟିର କର୍ମକର୍ତ୍ତା ବ୍ରତ ଭିକ୍ଷା ଦେବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ।